हेलो फ्रेंड्स, वेलकम टू बैक माय चैनल। वर्तमान आम आसी पहुँची माँ वरुणी आ करुणी पीठ पाखे जहाँकि खोर्धा जिले में जाऊँचा। तो आप चलत वरुणी मंदिर देखा। नेट 16 ले बहुत सारा एवं ओवरब्रिज काम चली। वर्तमान तथा ये आम आस पहुँचल खोर्धा पाखापाखि देखिपे ये भी बहुत बड़ ओवरब्रिज गोटे काम चली। वर्तमान आकाश पूरा स्वच्छ अच्छे, मानने वर्षार संभावना ना, तथा कही होनी वर्तमान वर्षा सीजन जेहेतु केत वर्षा हो पाए सेमती किसी ना। वर्तमान सामने देखी पार माँ वरुणी होटेल देखा होती। तो वर्तमान ये होटेल ठू आउ किसी बाट गलापर 200 मीटर आगू गलापर बर्तमान आम लेफ्ट टर्न नवा जो रोड टी पड़ो सू लेफ्ट टर्न नवा पड़ो। तो ये रोड देखिपे लेफ्ट टर्न नालापर बर्तमान आम जा डायरेक्ट ये रास्त माँ वरुणी पीठ पाखक देखें। गोटे सिंगल रास्ता सीधा ये रास्त गले माँ वरुणी मंदिर आम पाइपर सामने देखा जा वरुणी पहाड़ देखिए। देखिए आसी माँ वरुणी यहाँ हूँ मुख्य गेट जो देखुं बहुत पुराणा गेट कारुकार्य भी हो साइड रे खाली इंडस्ट्री भरी पूर्ण पूरा क्या ये इंडस्ट्रियल एरिया रे जाऊँगी जगहटी पाखापाखि खाली इंडस्ट्री ही इंडस्ट्री खोर्धा इंडस्ट्री जो खोर्धा इंडस्ट्रियल इंस्टिट्यूट अच्छी केटी ग्लोबल स्कूल अच्छी गोटे आहरी भी गोटे इंजीनियरिंग कॉलेज भी इटे अच्छी। सामने देखिपार गोटे शिशु उद्यान भी अच्छे ये बर्तमान से कम चली भितर बर्तमान देखुं आम आस पहुँचीगले माँ वरुणी करुणी पीठ 00 किलोमीटर लिखा जाइा गवर्नमेंट रि गोटे बोर्ड लगी वरुणी एवं करुणी पीठ वरुणी एंड करुणी पीठ ओडिशा टूरीजम रहा देखिपे। सामने गोटे अच्छी वरुणी पुलिस बीट हाउस आदर्श थाना खोर्धा आहरी भी सामने देखा मिल आप देखुं शौचालय शौचालय सुविधा भी अच्छे। ये जो वरुणी कम्प्लेक्स शुभ उद्घाटन 18/8/1998 होता उद्घाटन करते श्रीजुक्त जानकी वल्लभ पट्टनायक बहुत सुंदर लगुच देखुं पहाच बहुत सुंदर भाव में कराई बहुत पतला पहाच कि ओसार बहुत अच्छी आराम रे चढ़ी ऊपर जापर किसी असुविधा है ना क्या बहुत जगह आम देखीचे पहाड़ उपर जावाई हेल्ले बहुत छोट छोट पहाच आ बहुत ऊंचा पहाच ये से भाया असुविधा कि ना छोट पा एवं वृद्ध लोकों पर पहाच चढ़ापी बहुत सुविधा हो ये पहाच आगर एमती नाला। तो ये 2015 ये पहाच हो 2015 पहाच होती गोटे बोर्ड लगी सामने तो ये भी लिखाई 2015 पहाच या मान उद्घाटन होता ये 2015 पर पहाच या पहाड़ी बहुत इम्पोर्टाट रोल प्ले करा इंडियन फ्रीडम स्ट्रगल ले इटा लास्ट पोर्ट इंडिया रो जोटा कि ब्रिटिश अंडर को जाता इंग्रेज माने बहुत दिन धरी यही खोर्धा गड़ को अख्तिर करने चेष्टा कर प्रथम इंडिया रो पाइक विद्रोह आरंभ होता जगार पहाड़ बहुत मेडिसिनल प्लांट अच्छी जहाँ आम जानवाक पाइले कि बहुत बढ़िया जगह गोटे पानी रे भी मेडिसिनल पावर अच्छे देखिपर ये गोटे कुंड माँ को पादेश जो पानीटा आसूँ झरणार पानीटा से पानीटा डायरेक्ट ये कुंड को आस एठारू प्रथम आरंभ होता पाइक विद्रोह ये पाइक विद्रोह पर इंग्रेज मैंने
जयराजगुरुଙ୍କୁ ଏଇଠି ବନ୍ଦୀ କରି ହତ୍ୟା କରାଯାଇଥିଲା। ଏହିଭଳି ବହୁତ ସାରା ପାଇକଙ୍କୁ ବି ଏଠି ବନ୍ଦୀ କରି ତାଙ୍କର ହତ୍ୟା କରାଯାଇଛି ଏଇ ଖୋର୍ଦ୍ଧାଗଡ଼ରେ। ସେବେଠାରୁ ଏଇ ଜାଗା ପାଇକଗଡ଼ ନାମରେ ମାନେ ଜଣାଶୁଣା। ତ ଏଇଟା ହେଉଛି ଏଇ ମନ୍ଦିରଟି ଭୋଇ ବଂଶର ଫ୍ୟାମିଲି ମନ୍ଦିର ଥିଲା। ବିଶ୍ୱାସ କରାଯାଏ କି 1519 ଖ୍ରୀଷ୍ଟାବ୍ଦରେ ଏଇ ନିର୍ମାଣ ହୋଇଥିଲା ଏଇ ମନ୍ଦିର। ତ ସେବେଠାରୁ ଏଇ ମନ୍ଦିର ମାଆ ବରୁଣେଇ କରୁଣେଇ ପୀଠ ନାମରେ ପରିଚିତ। ଦେଖିପାରୁଛନ୍ତି ମାଆଙ୍କ ମନ୍ଦିର ସାମ୍ନାରେ କେତେ ସୁନ୍ଦର ଲାଗୁଛି। ବହୁତ ପୁରୁଣା ପୁରୁଣା ଗଛ ମଧ୍ୟ ଅଛି, ବହୁତ ମାନେ ବହୁତ ପୁରୁଣା ଗଛ, ବହୁତ ବଡ଼ ବଡ଼ ଗଛ ଆଉ ପୁରୁଣା ଗଛ ମଧ୍ୟ ଦେଖିବାକୁ ପାଇବେ ଏଠି। ମେଡ଼ିସିନାଲି ପ୍ଲାଣ୍ଟ ତ ବହୁତ ବି ଅଛି ପାହାଡ଼ ଉପରେ, ଯାହା ଆମେ ଶୁଣିବାକୁ ପାଇଲୁ। ବହୁତ ବଢ଼ିଆ ଜାଗା। ତ ଏଠି ଆକ୍ଚୁଆଲି ଓଡ଼ିଶାର ସବୁଠୁ ବେଷ୍ଟ ପ୍ଲେସ୍ କହିବାକୁ ଗଲେ ଟୁରିଷ୍ଟ ପ୍ଲେସ୍, ମାନେ ଭୋଜି କରିକି ମାନେ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆକ୍ଚୁଆଲି ଜାଗା ବହୁତ ଲୋକ ଆସନ୍ତି ଶୀତ ଟାଇମ୍ରେ ମାନେ ଭୋଜି କରିବା ପାଇଁ, ମାନେ ଟୁରିଜିମ୍ ବି ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ମନ୍ଦିର ବୁଲିବା ପାଇଁ ଆଉ ପାହାଡ଼ ଦର୍ଶନ କରିବା ପାଇଁ। ପାହାଡ଼ ଉପରେ ଗୋଟେ ଆକ୍ଚୁଆଲି ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ, ଆପଣଙ୍କୁ ଯେଉଁ କହିବୁ ଆଉ ଆଗକୁ। ସେଇ ଦେଖିପାରୁଛନ୍ତି ସାମ୍ନାରେ ମାଆଙ୍କ ମନ୍ଦିର, ଚାଲନ୍ତୁ ମନ୍ଦିର ଦର୍ଶନ କରିବା ଏବେ ମାଆଙ୍କ ମନ୍ଦିର। ଦେଖିପାରୁଛନ୍ତି ମା ବୃନ୍ଦାବତୀଙ୍କ ଚଉରା ପିଠି ରଖାଯାଇଛି ମନ୍ଦିର, ଅଛି ମା ବୃନ୍ଦାବତୀଙ୍କର। କେତେ ବଡ଼ ବଡ଼ ଗଛ ଦେଖାହଉନି ସାମ୍ନାରେ। ଦେଖୁଛନ୍ତି ହେଉଛନ୍ତି ମହାପ୍ରଭୁ ଶିବଙ୍କର ପ୍ରତିମୂର୍ତ୍ତି, ଦେଖିପାରୁଛନ୍ତି ଆହୁରି ବହୁତ ସାରା ପାର୍ଶ୍ୱରେ ମନ୍ଦିର ରହିଛି। ମୁଖ୍ୟ ମନ୍ଦିରକୁ ଛାଡ଼ି ଆହୁରି ମନ୍ଦିର ବହୁତ ସାରା ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆଉ କିଛି ଦେଖିନେବା। ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ ଏବେ କରିନେବା ଆଗ, ତାପରେ ଆମେ ଅନ୍ୟାନ୍ୟ ଜିନିଷ ଆପଣଙ୍କୁ ବୁଲାଇ ଦେଖାଇବୁ। ଦେଖିପାରୁଛନ୍ତି ସାମ୍ନାରେ ମାଆଙ୍କ ମୂର୍ତ୍ତି ଦେଖାଯାଉଛି, ମା ବରୁଣେଇ ଆଉ କରୁଣେଇଙ୍କ ମୂର୍ତ୍ତି ସାମ୍ନାରେ ଦେଖିପାରୁଛନ୍ତି। ଏଠି ଦୀପ ଜାଳିବା ପାଇଁ ଷ୍ଟାଣ୍ଡ ମଧ୍ୟ ରହିଛି, ବହୁତ ଭଲ ସୁବିଧା ବ୍ୟବସ୍ଥା କରାଯାଇଛି। ଏଠି ସାମ୍ନାରେ ମା କନକ ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପିତ କରାଯାଇଛି, ପାର୍ଶ୍ୱରେ ମାଙ୍କ ମୂର୍ତ୍ତି ଅଛି ମା କନକ ଦୁର୍ଗା ପ୍ରଖ୍ୟାତ ଦେବୀ ମା ବରୁଣେଇ କରୁଣେଇ। ଦେଖିପାରୁଛନ୍ତି ସବୁ ଆପଣଙ୍କୁ ଦେଖାଉଛୁ ଏ ବହୁତ ପୁରୁଣା କାଳର ମନ୍ଦିର। ମାଆଙ୍କ ମନ୍ଦିର ବହୁତ ପୁରୁଣା ମନ୍ଦିର, ଦେଖୁଛନ୍ତି ଯେଉଁ ସାମ୍ନାରେ ଦେଖାଯାଉଛି ମାଆଙ୍କ ପାଦଦେଶରେ ସ୍ୱର୍ଣ୍ଣ ଗଙ୍ଗା ଅବତୀର୍ଣ୍ଣ ଦେଖୁଛନ୍ତି। ସବୁବେଳେ ଯେଉଁ ଝରଣାଟି ବହେ ମାଆଙ୍କ ପାଦ ଦେଇ ତଳକୁ ଯାଇଛି ପୁରା ଝରଣାଟି। ଇଏ ହେଉଛି ମାଆଙ୍କର ରୋଷେଇ ଶାଳ, ଯେଉଁଠିକି ମାଆଙ୍କର ଅନ୍ନ ଆଉ ଭୋଗ ମଧ୍ୟ ଏଠି ପ୍ରସ୍ତୁତ କରାଯାଇଥାଏ, ଦେଖିପାରୁଛନ୍ତି।
ମାଆଙ୍କର ପିଠା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲାଗିବ ଏଇ ପିଠା। ଆପଣଙ୍କ ନାଁ କ'ଣ? ନା ମୋ ନାଁ ହେଉଛି ମନମନ୍ଦ ମହାପାତ୍ର, ଡାକ ନାଁ ହେଉଛି ବରଣୀ ଟୁଲୁ ଭାଇ। ଏବେ ଠିକ କେବେଠାରୁ ପୂଜାପାଠ କରି ଆସୁଛନ୍ତି? ମାଙ୍କର ଏଠି ଆବିର୍ଭାବ କେମିତି କ'ଣ ହେଲା? ଆବିର୍ଭାବ ଇଏ ତ ମୁକୁନ୍ଦେବ ରାଜା, ପୁରୀ ରାଜା ଯିଏ ମୁକୁନ୍ଦେବ ରାଜା, ଏଠି ପୂଜା କରୁଛନ୍ତି। ପୂଜା କରୁଛୁ? ଏ ଯୋଉ ଦୁଇ ମୂର୍ତ୍ତି ଅଛି ମାଙ୍କ ମୂର୍ତ୍ତି, ମୂର୍ତ୍ତି ହେଲେ ଜଣଙ୍କ ବରଣୀ, ଅଖଣ୍ଡ ବରଣୀ ସେ ବରଣୀ, ଏପଟ ହେଉଛନ୍ତି ମା ବରଣୀ, ତାଙ୍କର ଆଗରେ ଅଛନ୍ତି ସବୁ ଆପଣ ସିଏ ହୁଏ ସବୁ ଅଛନ୍ତି, ତାଙ୍କର ସାମ୍ନା ଠାକୁରାଣୀଙ୍କ ସାମ୍ନାରେ ଅଛନ୍ତି ମା ଅଛନ୍ତି। ତ ମନ୍ଦିର ବିଷୟରେ ଟିକେ କ'ଣ ଜାଣିଛନ୍ତି? ଟିକେ ହେଉଛନ୍ତି ଇଏ ହେଉଛନ୍ତି ଖୋର୍ଦ୍ଧା କଳର ହେଉଛନ୍ତି ମା ବରଣୀ କରଣୀ, ଇଏ ମୁକୁନ୍ଦ ରାଜା କଣ ହେଉଛନ୍ତି ଇଷ୍ଟ ଦେବୀ, ଇଏ ବ୍ରିଟିଶ ମାନେ ଯେତେ ଲଢ଼େଇ କରୁଥିଲେ ଏଇ ଦୁଇ ଭଉଣୀ ତାଙ୍କୁ ସାହାଯ୍ୟ କରୁଥିଲେ, ଏଠି ଯେତେବେଳେ ସାହାଯ୍ୟ କରୁଥିଲେ ବ୍ରିଟିଶ ମାନେ ବି ସବୁ ଜାଗାରେ ଜିତିକା ଏଠି ମାଆଙ୍କ ପାଖରେ ହାରିକି ଗଲେ, ଯେତେ ସେ ତୋପ ପକାଇଲେ ମା ଦି ଠାକୁରାଣୀ ହଉ ମିଳିଦେଲ। ତ ସେବେଠାରୁ ମାଆଙ୍କର ସ୍ଥାପନ ଆମେ ବ୍ରିଟିଶ ଟାଇମରୁ ଆମର ଖ୍ରୀଷ୍ଟାବ୍ଦ ଏଠି ମାଆଙ୍କର ପ୍ରସିଦ୍ଧ ଭୋଗ ହେଲା ପିଠା କ୍ଷୀରି, ଭୋଗ ହେଲା ମାଆଙ୍କ ପ୍ରସିଦ୍ଧ ଭୋଗ ହେଲା ପିଠା କ୍ଷୀରି, ଆଉ ଆସିଲ ଆସେ ହେଉଛି ଷୋହଳ ଦିନ ଯାକ ଯାତ୍ରା, ଏଠି ଦଶହରା ବି ରଜ ହେଉଛି ମା ହେଉଛି ପ୍ରସିଦ୍ଧ ପର୍ବ ହେଲା, ବଡ଼ ପର୍ବ ମୁଖ୍ୟ ପର୍ବ ହେଉଛି ରଜ, ମାଆଙ୍କର ଭକ୍ତମାନେ ଆସ। ମାଙ୍କର ପୂଜା ପାଠ କ'ଣ କେମିତି? ସକାଳ ପୂଜା, ସକାଳ ପୂଜା ଠାକୁରାଣୀ ଆସିଗଲେ ଠାକୁରାଣୀ ଆଗାମା ମାଆଙ୍କର ପିଠା ଭୋଗ ହେଲା, ପ୍ରସିଦ୍ଧ ଭୋଗ ହେଲା ପିଠା ଭୋଗ, ଠାକୁରାଣୀ ଆଜି ଆଗ ପିଠା, ତାପରେ ନଡ଼ିଆ କଦମୀ କରିକରା ଦେଇ ଯାଆନ୍ତିନି, ଦୁଇ ପରେ କ୍ଷୀରି ଭୋଗ, ମାନେ ମଧ୍ୟାହ୍ନ ଭୋଜନ ହେଉଛି ଅରୁଆ ଡାଲମା ଖଟା କ୍ଷୀରି ମାଛ ମାଂସ, ମାଛ ବି ଭୋଗ ହେଉଛି ମଦା ବଳି ପଡ଼େ, ଏଠି ଆମିଷ ବି ଭୋଗ ଆମିଷ ଭୋଗ ହେଉଛି, କ୍ଷୀରି ଭୋଗ ସନ୍ଧ୍ୟାବେଳେ ଆଳତି ହେଇକିରି ଚୁଗୁଳି ଭୋଗ ହେଇକି ଆଳତି ହେବ। ନିଜ ମାନେ ଯୋଉ ମାଆଙ୍କର ଆଭିମଣ୍ଡଳ ଧରୁଛି ଗଙ୍ଗା ପାଣି, ସିଏ ହେଉଛନ୍ତି ଦେଖୁଛନ୍ତି ଗଙ୍ଗାର ସ୍ରୋତ ଯୋଉ ଯାଇକି ଆମର ଏଇ ପୁରା ଜର ଝରଣା ଆସିଛି ପାହାଡ଼କୁ ଦେଇପାରୁଛନ୍ତି, ମାଆଙ୍କ ପାଦ ତଳେ ଏ ଗଙ୍ଗା ବର୍ତ୍ତମାନ ଦେଖୁଛନ୍ତି ଗଣପତି ନନା ସାମ୍ନାରେ ଦେଖୁଛନ୍ତି। ନନା ମନ୍ଦିର ବିଷୟରେ ତ କିଛି କହିଲେ ଦେଖିଲେ, ଇଏ ହେଉଛନ୍ତି ମାଆ ବରୁଣୀ ଆଉ ବରୁଣୀଙ୍କ ମୂର୍ତ୍ତି, ଦେଖିପାରୁଛି ବହୁତ ଅପରିଷ୍କାର ବର୍ତ୍ତମାନ ରହିଛି, କି ପ୍ରଶାସନ ବି ଟିକେ ନଜର ଦେଉନି ଏଠି, ଯେହେତୁ ଏ ଟୁରିଜିମ୍ ପ୍ଲେସ୍ ଯଦି ଟିକେ ନଜର ଦିଅନ୍ତା ତାହେଲେ ଆହୁରି ବହୁତ ଭଲ ଲାଗନ୍ତା। ସାମ୍ନାରେ ଦେଖୁଛନ୍ତି ସ୍ୱର୍ଣ୍ଣ ଗଙ୍ଗା, ବର୍ତ୍ତମାନ ଗଛଲତା ସବୁ ମାଡ଼ି ଯାଇଛି ବର୍ଷା ଦିନ ସକାଶେ, ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ଅସୁବିଧା ହେଉଛି। ସାମ୍ନାରେ ଦେଖୁଛନ୍ତି ସ୍ୱର୍ଣ୍ଣ ଗଙ୍ଗା, ଚାଲନ୍ତୁ ଏବେ ପାହାଡ଼ ଉପରକୁ ଯିବା ବୋଲି ଦେଖାଇବୁ ଆପଣଙ୍କୁ। ଦେଖିପାରୁଛନ୍ତି ଆପଣ ଯଦି ବି ପାହାଡ଼ ଉପରକୁ ଯାଉଛନ୍ତି ବହୁତ ସାବଧାନ ସହକାରେ ଯାଆନ୍ତୁ, କାହିଁକିନା ବର୍ତ୍ତମାନ ବର୍ଷା ଦିନ ସକାଶେ ବହୁତ ଶିଉଳି ଲାଗିଛି, କାହିଁକିନା ବହୁତ ରିସ୍କ ଜାଗା ବର୍ତ୍ତମାନ ଏଇଟା। ଯଦି ବି ଆପଣ ଯାଉଛନ୍ତି ତାହେଲେ ସାବଧାନ ସହକାରେ ଯାଆନ୍ତୁ ନିଜର ସୁରକ୍ଷା ରଖି, କାହିଁକିନା ରାସ୍ତାଟା ପୁରା ତୀକ୍ଷ୍ଣ ଭାବରେ କରାଯାଇଛି। ସାମ୍ନାରେ ଦେଖୁଛନ୍ତି ପୁରା ଖୋର୍ଦ୍ଧା ସହର ଦେଖାଯାଉଛି, ଏଠୁ ଦେଖିପାରୁଛନ୍ତି ଭିୟୁଟା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଯାହା ଉପରକୁ ଆସି ଦେଖିଲୁ କି ବହୁତ ଶିଉଳି ଲାଗିଛି, ବହୁତ ସାବଧାନ ସହକାରେ ଯିବେ ଯଦି ବି ଉପରକୁ ଯାଉଛନ୍ତି, ନଯିବାଟା ବେଟର, ଯଦି ବି ଯିବାକୁ ଚାହୁଁଛନ୍ତି ତାହେଲେ ଶୀତ ଦିନରେ ଆସନ୍ତୁ କିମ୍ବା ଖରା ଦିନରେ ଆସନ୍ତୁ, ଉପରକୁ ଯିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ଦିନରେ ଯଦି ବି ଯାଉଛନ୍ତି ବହୁତ ସାବଧାନ ସହକାରେ ଯାଆନ୍ତୁ, କାହିଁକିନା ବହୁତ ଶିଉଳି ଲାଗିଛି ଯାହାକି ଗୋଡ଼ ଖସିବାର ବହୁତ ସମ୍ଭାବନା, ଆଉ ଥରେ ଗୋଡ଼ ଖସିଲା ମାନେ ତଳେ ଏତେ ଡେଞ୍ଜରିୟସ୍, କାହିଁକିନା ପୁରା ଡାଇରେକ୍ଟ ଯାଇ ତଳେ ପଡ଼ିବେ, ପୁରା ସ୍ଲୋପ୍ ଟାଇପ୍ର ହେଇଛି ତ ଉଠିବା ପାଇଁ ବହୁତ କଷ୍ଟ। ତ ବର୍ତ୍ତମାନ ତ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଆଉ ଉପରକୁ ଟିକେ ଯାଇକି ଦେଖାଇବା ପାଇଁ, ବର୍ତ୍ତମାନ ଆମେ ପ୍ରୟାସ କରିବୁ ଆପଣଙ୍କୁ ଦେଖାଇବା ପାଇଁ ଯେଉଁ ସ୍ୱର୍ଣ୍ଣ ଗଙ୍ଗା, କିନ୍ତୁ ବହୁତ ଶିଉଳି ଲାଗିଛି, ଚେଷ୍ଟା କରୁଛୁ ଯିବା ପାଇଁ, ତଥାପି ମାଆଙ୍କ କୃପା ଯଦି ଆମେ ଉପରକୁ ଗଲୁ ତାହେଲେ ଆପଣଙ୍କୁ ସିଓର ଦେଖାଇବୁ। ଦେଖିପାରୁଛନ୍ତି ସାଇଡ଼୍ରେ ବହୁତ ବଡ଼ ବଡ଼ ଗଛ ରହିଛି, ବହୁତ ପୁରୁଣା ଗଛ, ପୁରା ଜଙ୍ଗଲ ହେଇଯାଇଛି, ଲଟା ଫଟା ସବୁ ମାଡ଼ି ଯାଇଛି, କିନ୍ତୁ ସାମ୍ନାରେ ଦେଖୁଛନ୍ତି ସିଏ ଯାଇଛି କି ସ୍ୱର୍ଣ୍ଣ ଗଙ୍ଗାର ଯେଉଁ କରାଯାଇଛି ଝରଣାଟି, ତ ସେଇଟା ଯାଇଛି, କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଲାଗିଯାଇଛି ସବୁ ଗଛର ନଟି, ସେଥିପାଇଁ ଦେଖାଯାଉ ନାହିଁ।
तथापि आम आस गला भाई लगुना कहीं बहुत गोड़ खसुचे सहकारे रिटर्न करेंगे ना बहुत असुविधार सम्मुखीन होगा पड़ो देखिपार बहुत से भाई लगे बहुत स्लोप टाइप रही सीधे तो मो गोड़ भी तो बहुत खसुच आपन के देखिक आसवे एते परिमाण रे शिवळे लागि छि कि ऊपर को जिया असंभव सेत पे हमे वर्तमान रिटर्न करलु तो वर्तमान देखि पाछंती हमे आसी पुणी मां को मंदिर पाखरे पहुंची आइछु वर्तमान हेबे चालंतु हमे रिटर्न करिबा अपन को तो देखैलु बुलै मां को मंदिर तो मंदिर को ओळे लागिला कमेंट माध्यम रे जणांतु बहुत बढ़िया जगह आप आसी ये पिकनिक करें माँ मंदिर भी दर्शन करें पहाड़ उपर गोटे बहुत बढ़िया जगह अच्छे सीताकुंड जगह को तो आज जाइलानी पर देखू बर्तमान रही आम रिटर्न कलु पी खोर्धा अभिमुख तब चलत जा देखि पाछनी आमे आसी वर्तमान तले पहुँची जाइछु सामने बहुत सारा दुकान भी अच्छी माने स्नैक्स फूड रही बहुत कॉफी टी सब ये मिले रहिलु दर्शक बंधु आपन को वीडियो टिके भले लागिला आम को वीडियो माध्यम रे मतामत दियंतु आ आपन को जगह रे जदि भले कोनोसी पौराणिक आ ऐतिहासिक जगह थाए ताले आम को वीडियो माध्यम रे जणांतु जदि कलेश क्रिएशन को वर्तमान सुधा सब्सक्राइब करिनांती ताले जल्दी जल्दी सब्सक्राइब करिनियंतु आ लाइक शेयर करिया को जमानु भूलंतु नै रहिलु जय जगन्नाथ।